ପହର ଦିନ ଭସାଣୀର ଯେଉଁ ପ୍ରସ୍ତୁତି ଚାଲିଛି ତା କେଉଁଭଳି ଭାବେ କହୁଥିଲେ ଆପଣ ଶୁଣୁଥିଲେ, କମିଟିର ମେମ୍ବର କହୁଥିଲେ, କିନ୍ତୁ ଏବେ ଯେଉଁ ଆପଣ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବେ ଇଏ ରାତି 10:30 ହେଲାଣି, କିନ୍ତୁ ଲୋକଙ୍କର ଜନସମୁଦ୍ର ଲମ୍ବିଛି ଏବଂ ଲୋକମାନେ ମାଆଙ୍କର ଦର୍ଶନ କରିବା ପାଇଁ ମଧ୍ୟ ଏଠି ଯେଉଁଭଳି ଭାବେ ଲୋକଙ୍କ ଜନସମୁଦ୍ର ଲମ୍ବିଛି, ଛୋଟଠୁ ନେଇ ବଡ଼ ଯାଏଁ, ଛୋଟଠୁ ନେଇ ବୁଢ଼ାଙ୍କ ଯାଏଁ ସମସ୍ତେ ଏଠି ଯୋଗ ଦେଇଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ନେବା, ଗୋଟିଏ ଛୋଟିଆ ଛୁଆ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ପରିବାର ସହିତ ଗୋଟିଏ ଛୋଟ ଛୁଆଟେ ଆସିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ତେବେ ଆପଣ ଏଠିକି ବୁଲିବାକୁ ଆସିଛନ୍ତି, ମାଆ ଦୁର୍ଗା ଆସିଛନ୍ତି ତାକୁ ଦର୍ଶନ କରିବା ପାଇଁ, ଆପଣ ଯେଉଁ ସଜବାଜ ହେଇ ଆସିଛନ୍ତି, କେମିତି ଲାଗୁଛି? ମୋତେ ବହୁତ ଖୁସି ଲାଗୁଛି ମାଆଙ୍କୁ ଦେଖିକି, ଆଉ ଏଇ ସ୍ନୋ ପ୍ୟାଲେସ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଗୋଟେ ନୂଆ ଏକ୍ସପିରିଏନ୍ସ ଆସୁଛି, ଆଉ ଗୋଟେ ଦିନ ପରେ ଆମ ରାବଣ ପୋଡ଼ି ହେବ ନା, ଆଉ ଗୋଟେ ଦିନ ମାଆ ରହିବେ, ସେଇଥିପାଇଁ ବହୁତ ଖୁସି ଲାଗୁଛି ମାଆଙ୍କୁ ଦେଖିକି। କେଉଁ କେଉଁ ଜାଗା ବୁଲିକି ଆସିଲେଣି? ଏବେ ଶହୀଦନଗରରେ ଅଛନ୍ତି, କେଉଁ କେଉଁ ଜାଗା ଆଗରୁ ବୁଲି ବୁଲି ଆସିଲେ? ମୁଁ ଝାଡ଼ପଡ଼ା, ରସଲିଗଡ଼, ଆଉ ବରଗଡ଼, ଆଉ ଆଉ ନୟାପଲ୍ଲୀ, ଇଏ ସବୁ ବୁଲିକି ଆସିକି ମୁଁ ଏବେ ବମ୍ବିଖାଲ ବୁଲିକି ଆସିଲି, ମୁଁ ଏବେ ଆସିଛି ଏବେ ଶହୀଦନଗର। ସବୁଠୁ ଅଧିକ କେଉଁ ପୂଜାଟା, କେଉଁଟା ଅଧିକ ସୁନ୍ଦର ଲାଗିଲା? ମୋତେ ଶହୀଦନଗରଟା ବହୁତ ସୁନ୍ଦର ଲାଗିଲା। ଯେମିତିକି ଆପଣ ଶୁଣୁଥିଲେ, ଏଥରକ ଯେମିତି କହିବାକୁ ଗଲେ ଗୋଟେ ଆଡ଼ୁ ଶହୀଦନଗର ପୂଜା ମଣ୍ଡପ ଯେମିତି ଏଥରକର ଶ୍ରଦ୍ଧାଳୁମାନଙ୍କର ମନ କିଣିଛି, ମାଆଙ୍କର ବେଶଭୂଷାଠୁ ନେଇ ମାଆଙ୍କର ଗଢ଼ଣ ଲୋକଙ୍କର ଏଥରକ ଶ୍ରଦ୍ଧାଳୁଙ୍କ ମନକୁ କିଣି ନେଇଛି। ଅନ୍ୟ କିଛି ଲୋକ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆପଣ କେଉଁ କେଉଁ ଜାଗା ବୁଲିକି ଆସିଲେଣି? ବର୍ତ୍ତମାନ ଶହୀଦନଗର ଦୁର୍ଗା ପୂଜା ମଣ୍ଡପରେ ଅଛନ୍ତି, ମାଆ ଏତେ ସୁନ୍ଦର ଭାବରେ ସଜେଇ ହୋଇଛନ୍ତି, ବି ଏତେ ଲାଗୁଛି, ରାତି 10:30 ହେଲାଣି, କେମିତି ଲାଗୁଛି? ଆଜ୍ଞା ବହୁତ ବଢ଼ିଆ ଲାଗୁଛି, ପାର୍ବଣ ଋତୁରେ ବହୁତ ଭଲ ଲାଗୁଛି, ମାନେ ପୁରା ଏଣ୍ଟାୟର ପୁରା ଭୁବନେଶ୍ୱର ପୁରା ପୂଜା ମଣ୍ଡପ ବୁଲିଲେ ଶହୀଦନଗର ନମ୍ବର ୱାନ୍ ଭଲ ଲାଗେ। ଯେମିତିକି ଶୁଣୁଥିଲେ ଶହୀଦନଗର ପୂଜାଟି ସମସ୍ତଙ୍କର ଆଖି ଯେମିତି ଲାଖି ଯାଇଛି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।